Hello everyone, welcome back to my channel. ଆଜି ଆମେ ବିନା ପିଆଜ ରସୁଣରେ ଛେନା ତରକାରୀ ବନେଇବା। ତା'ର ରେସିପି ପାଇଁକି ଆଗକୁ ଦେଖନ୍ତୁ। ଫାର୍ଷ୍ଟ ମୁଁ ଛେନାରେ କିଛି ସୁଜି ମିଶାଇ ଦେବି। ଅଳ୍ପ ସୁଜି ନେବେ, ନହେଲେ ଛେନା ଗୁଡ଼ାକ ଟାଣ ହେଇଯିବ। ତା ଦେହରେ ଅଳ୍ପ ଲୁଣ ଦେଇକି ତାକୁ ଏମିତି ଚକଟିବା। ଭଲସେ ଯେତେବେଳେ ଚକଟି ଦେବା, ତାପରେ ଏମିତି ଗୋଲ ଗୋଲ କରିଦେବା। ସବୁତକ ଗୋଲ ମୁଁ କରିଦେଇଛି। ତାପରେ ଆମେ ଛାଣିବା। ତେଲ ଗରମ କରିକି ସେଥିରେ ମୁଁ ପକାଇ ଦେଇଛି। ଅଳ୍ପ ଅଳ୍ପ ଦେବା, ନହେଲେ ଲାଗିଯିବ। ଛାଣି ଗଲା ପରେ ଦେଖନ୍ତୁ, ଏମିତି ଟିକେ ବ୍ରାଉନ୍ କଲର୍ କଲେ ଭଲ ଲାଗେ। ତାପରେ ଆମେ ତରକାରୀ ପାଇଁ ଯିବା। କରେଇରେ ତେଲ ଗରମ କରି ତା ଦେହରେ ତେଜପତ୍ର, ଡାଲଚିନି, ସବୁ ଗୋଟା ଗରମ ମସଲା ଯେତକ ଅଛି, ଗୋଲମରିଚ, ଗୁଜୁରାତି ସବୁ ପକାଇଦେବା। ତାପରେ ଆମେ ଟମାଟୋ ପେଷ୍ଟ ଦେଇଦେବା। ଟମାଟୋରେ ମୁଁ ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ପେଷ୍ଟ ବନେଇଥିଲି। ଆପଣ ସେମିତି ବନେଇ ପାରିବେ। ତାକୁ ଟିକେ ଭଲସେ କଷିଦେବା। ତାପରେ ସେଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆପଣ ସ୍କିପ୍ କରିପାରିବେ, କାହିଁକିନା କାଜୁ ବଟା ଦିଆହେଉଛି। ଆଉ ଲଙ୍କା ଗୁଣ୍ଡ, କରି ପାଉଡ଼ର ପକାଇକି କଷିଦେବା। ଟିକେ ଶୁଖା ହେଇଗଲା ପରେ, ପାଣି ମରିଗଲା ପରେ ସେଥିରେ କାଜୁ ବଟା ପକାଇଦେବା। କାଜୁ ମୁଁ ଏଠି 10-12ଟା କାଜୁକୁ ଭଲସେ ବାଟିକି ନେଇଛି। ଦେଖନ୍ତୁ, କାଜୁ ବଟାଟା ଦେଇଦେଲି ମୁଁ। ତାକୁ ଏବେ ଟିକେ ଭଲସେ କଷିଦେବା। କାଜୁ ବଟାଟା କଷି ହେଇ ଆସିଲାଣି। ସେଥିରେ ମୁଁ ଏବେ ଫ୍ରେଶ୍ କ୍ରିମ୍ ଦେଇଦେବି। ଅମୁଲର ଫ୍ରେଶ୍ କ୍ରିମ୍ଟା ମୁଁ ନେଇଛି। ଆପଣଙ୍କ ପାଖରେ ଯଦି କ୍ରିମ୍ ନଥିବ, ଆପଣ ସ୍କିପ୍ କରିପାରିବେ। ତରକାରୀଟା ସେତିକି ହିଁ ଟେଷ୍ଟ ହେବ। ମୁଁ ଅଧିକ ଟେଷ୍ଟ ପାଇଁକି ଏଇ କ୍ରିମ୍ଟା ଦେଇଛି। ତାକୁ ଟିକେ ଗୋଳେଇ ସାରିଲା ପରେ ସେଥିରେ ଆମେ ଭାଜିକି ରଖିଥିବା ଆଳୁ ପକାଇଦେବା। ତାକୁ ଟିକେ ଭଲସେ କଷିବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି ଭଲସେ। ମସଲା ପୁରା ଭଲସେ କଷି ହେଇଗଲା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ଟିକେ ଫୁଟିଗଲା ପରେ ଆଉ ଟିକେ ଗରମ ପାଣି ଦେଇଦେବା, କାହିଁକିନା ଛେନା ବଲ୍ ପାଣି ସବୁ ଟାଣି ନେଇଥାଏ। ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ଏବେ ଛେନା ବଲ୍ ଗୁଡ଼ାକ ଛାଣିକି ରଖିଥିଲେ ପକାଇଦେବା। ସେ ଫୁଲ ସେ ଫୁଟିଗଲା ପରେ ଆମେ ସେଥିରେ ହାଫ୍ ଟେବଲ୍ ସ୍ପୁନ୍ ଗରମ ମସଲା ଦେଇକି ସର୍ଭ କରିବା। ଧନ୍ୟବାଦ ମୋ ଭିଡ଼ିଓଟିକୁ ଦେଖିଥିବାରୁ। ମୁଁ ପୁଣି ନୂଆ ଭିଡ଼ିଓ ନେଇକି କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।